ଦୁର୍ଗମରେ ଅପହଞ୍ଚ ବିଜୁଳି, ମାଟିରେ ପଡ଼ି ଖତ ଖାଉଛି ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ବିଭାଗ କି ଠିକାଦାରଙ୍କ ମିଳୁନି ଦେଖା। 25 ବର୍ଷର ବିଜେଡି ସରକାର ଆଦିବାସୀଙ୍କ ସର୍ବାଙ୍ଗୀନ ବିକାଶର ଡିଣ୍ଡିମ ପିଟୁଥିଲା, କିନ୍ତୁ ଦେଖନ୍ତୁ ବାସ୍ତବ ଚିତ୍ର କିଭଳି ଗାଁ ଦାଣ୍ଡରେ ଗଡ଼ୁଛି ବିଦ୍ୟୁତ ଖୁଣ୍ଟ। ଆଜି ବି ଅନ୍ଧାରେ ଦିନ ବିତାଉଛନ୍ତି କେନ୍ଦୁଝର ଜିଲ୍ଲା ଶଗଡ଼ପଟା ପଞ୍ଚାୟତ ଆଖୁପାଳ ତଳସାହିର ଲୋକେ। ବିଜେଡି ଜିଲ୍ଲା ପରିଷଦ ସଦସ୍ୟଙ୍କ ଗାଁରେ ଦୀର୍ଘ ଦିନରୁ ନାହିଁ ବିଜୁଳି ଆଲୁଅ। ବିଜୁଳି ସଂଯୋଗ କରିବାକୁ ସରକାର କିଛି ବର୍ଷ ପୂର୍ବେ ଲୋକମାନଙ୍କୁ ବିଦ୍ୟୁତ ଉପକରଣ ପ୍ରଦାନ କରିଥିଲେ, କିନ୍ତୁ ବନ ସଂରକ୍ଷଣ ଅଞ୍ଚଳ ହୋଇଥିବାରୁ ବିଦ୍ୟୁତ ବିଭାଗ ଅଧିକାରୀ କାମ ଆରମ୍ଭ ନ କରି ଫେରି ଯାଇଥିଲେ। ଦୁନିଆ ସାରା ସବୁ ଡେଭଲପ୍ ହେଇଗଲାଣି, ଏଇନାର ଅନ୍ଧାରେ କିଏ ରହୁଛନ୍ତି କେଉଁ ଗାଁରେ ଦେଖିବା। ଆମେ ତ ବହୁତ ବର୍ଷ ହେଲାଣି ଆମର କରେଣ୍ଟ ଦେଉନାହାନ୍ତି, ଆମେ କ'ଣ କରିବୁ? ଆମେ ସେମିତି ଅନ୍ଧାରେ ରହିବୁ ନା କ'ଣ? ଦୀର୍ଘ ବର୍ଷ ହେଲା କରେଣ୍ଟ ପାଇଁ ଆମେ ଅଭିଯୋଗ କରୁଛୁ। ସମସ୍ତେ ଗ୍ରୀମାସରେ ଏବଂ ଦେଇଥିଲୁ ଆପ୍ଲିକେସନ୍ ଏବଂ ବିଡ଼ିଓକୁ ବି ଦିଆହେଇଥିଲା ଏବଂ ପାଣ୍ଡିଆନ ସାର୍କୁ ବି ଦିଆହେଇଥିଲା, ସବୁ ସମସ୍ତଙ୍କୁ ଦିଆହେଇଥିଲା ଆପ୍ଲିକେସନ୍। କିନ୍ତୁ ପାଣ୍ଡିଆନ ସାର୍ ଆମକୁ କହିଥିଲେ ଯେ 15 ଦିନ ଭିତରେ ଆପଣଙ୍କ ଗାଁରେ ନିହାତି ଇଲେକ୍ଟ୍ରି ସଂଯୋଗ ହୋଇପାରିବ ବୋଲି, କିନ୍ତୁ ଦୀର୍ଘ 3 ବର୍ଷ ହେଲାନି ଏନା ପର୍ଯ୍ୟନ୍ତ କରେଣ୍ଟ ଆମର ଗାଁରେ ସଂଯୋଗ ହୋଇପାରିଲାନି। କ'ଣ ସମସ୍ୟା ଅଛି, କାହିଁକି ହେଉନି? ଗାଁ ଲୋକେ ବିଜୁଳି ସଂଯୋଗ ପାଇଁ ସରପଞ୍ଚଙ୍କ ଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି, କିନ୍ତୁ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। 2024 ନିର୍ବାଚନ ବିଗୁଲ ବାଜିବା ପରେ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ସ୍ଥାନୀୟ ଅଞ୍ଚଳକୁ ଆସିଥିଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଗ୍ରାମବାସୀ ଏକତ୍ରିତ ହୋଇ ବିଜୁଳି ସମସ୍ୟା ସମାଧାନ ପାଇଁ ଲିଖିତ ଭାବେ ଅଧ୍ୟକ୍ଷଙ୍କୁ ଅବଗତ କରିଥିଲେ। ଅଧ୍ୟକ୍ଷ ଫେରିବା 5 ଦିନ ଭିତରେ ଆରମ୍ଭ ହୋଇଥିଲା କାମ। ଗାଁ ଦାଣ୍ଡରେ ଖୁଣ୍ଟ ପୋତିବା ପାଇଁ ଟଣାଗଲା ବିଦ୍ୟୁତ ଖୁଣ୍ଟ, କିନ୍ତୁ ପୁଣି ଖୁଣ୍ଟ ଟାଣି ଫେରିଯାଇଥିଲେ ବିଦ୍ୟୁତ ବିଭାଗ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଖୁଣ୍ଟ ସେମିତି ଗାଁ ଦାଣ୍ଡରେ ପଡ଼ିଛି, କିନ୍ତୁ ବିଦ୍ୟୁତ ବିଭାଗ କି ଠିକାଦାର ଆଉ କାହାର ଦେଖା ମିଳୁନାହିଁ। କୌଣସି ଜାଗାରେ ନ ଯାଇଥିଲେ ସେଟା କହିହେବନି, ମାନେ ଆମେ ପ୍ରତ୍ୟେକଟି ଜାଗାକୁ ଯାଇଛୁ, ଜେଇ ପାଖକୁ ଯାଇଛୁ, ଏସ୍ସି ସାର୍ଙ୍କ ପାଖକୁ ଯାଇଛୁ, ଏସ୍ଟିଓ ପାଖକୁ ମଧ୍ୟ ଯାଇଛୁ, ସମସ୍ତଙ୍କୁ ଗୋଟେ ଗୋଟେ ଲିଖିତ ଆକାରରେ ମଧ୍ୟ ଆମେ ତାଙ୍କୁ ଦେଇଛୁ, ତାହାର ପ୍ରମାଣ ସହିତ ଆମେ ବି ମଧ୍ୟ ରଖିଛୁ ସବୁ। କିନ୍ତୁ ସମସ୍ତେ ଆମକୁ ଗୋଟେ ପ୍ରତିଶ୍ରୁତି ଦିଅନ୍ତି କି କିଛି ନାହିଁ, ଠିକ୍ ଅଛି ଯଦି କରେ ନାହିଁ ଆମେ ଉପର ଲେବୁଲକୁ ତଦନ୍ତ କରି କ'ଣ ଏହାର ସମାଧାନ ହୋଇପାରିବ, କେମିତି ହେବ, ଆମେ ସେ ବିଷୟରେ ଆମେ ଆପଣଙ୍କୁ 10-15 ଦିନ ଭିତରେ ଜଣାଇବୁ ବୋଲି ସମସ୍ତେ ଆମକୁ ସେଇ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଏଇ ଯେଉଁ ପୁଲ୍ ଗୁଡ଼ିକ ପଡ଼ିଲାଣି କେତେକ ବର୍ଷ ପରେ ମିଟର ମଧ୍ୟ ଦିଆଗଲାଣି ଏବଂ ମିଟର ରହିଯାଇଛି, ପୁଲ୍ ମଧ୍ୟ ପଡ଼ିଯାଇଛି, ଏପର୍ଯ୍ୟନ୍ତ ଲାଇନ୍ ନାହିଁ। ଆମେ ଆପ୍ଲିକେସନ୍ ଦେଇଥିଲୁ, ଗ୍ରୀଭାଂଶରେ ଦେଇଥିଲୁ, ବହୁତ ଥର ଦେଇଥିଲୁ, ହେଲେ ଆମର ଏପର୍ଯ୍ୟନ୍ତ ଲାଇନ୍ ନାହିଁ। ଏଥିପାଇଁ ଆମେ ଅଭିଯୋଗ କରୁ, ଲାଇନ୍ ଆମକୁ ଦିଆଯାଉ। ଦୀର୍ଘ 25 ବର୍ଷର ପ୍ରଚାର ସର୍ବସ୍ୱ ବିଜେଡି ସରକାର ଆଦିବାସୀମାନଙ୍କୁ ଦିନରେ ମିଛ ସ୍ୱପ୍ନ ଦେଖାଇ ମିଛ ପ୍ରଚାରରେ ବ୍ୟସ୍ତ ଥିବା ବେଳେ ଏବେ ନୂଆ ସରକାର ଆସିବା ପରେ ଗାଁକୁ ବିଜୁଳି ଆସିବା ନେଇ ବେଶ ଆଶାବାଦୀ ରହିଛନ୍ତି ଗାଁ ଲୋକେ। ତେବେ କେବେ କେଉଁଦିନ ରାଜ୍ୟ ସରକାର ତାଙ୍କ ଦୁଃଖ ଶୁଣିବେ, ତାଙ୍କ ଗାଁକୁ ଇଲେକ୍ଟ୍ରି ଆସିବ ଏବଂ ତାଙ୍କ ଗାଁରେ ବା ତାଙ୍କ ଘରେ ଆଲୁଅ ଜଳିବ, ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ପଞ୍ଚାୟତ ବିଲା ଆଖୁପାଳ ତଳସାହିରୁ ଉଦୟନାଥ ପାତ୍ର, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ PPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।